ଏହି ଘଟଣାଟି ପବିତ୍ର ବାବୁଙ୍କ ସହ 2009 ମସିହାରେ ଘଟିଥିଲା। ପବିତ୍ର ଭାଇ କୁହନ୍ତି ଯେ ମୁଁ ସେଦିନ ଗଞ୍ଜାମରୁ ରାତି 12ଟା ସମୟରେ ଟ୍ରକରେ ବାଲି ନେଇ ଆସୁଥାଏ। ଆସିଲା ବେଳେ ପାଗଟା ଟିକେ ଭଲ ନଥାଏ, ସେଥିପାଇଁ କାଳେ ବର୍ଷା ହେବ ଭାବି ଟ୍ରକକୁ ଜୋରରେ ଚଲାଉଥାଏ। କାରଣ ମୋ ଟ୍ରକରେ ବାଲି ଥିଲା। ବର୍ଷା ହେଲେ ବାଲି ଗୁଡ଼ିକ ଭେଦି ଅଧିକ ଓଜନ ହୋଇଯିବ, ଯାହାଫଳରେ ମୋତେ ଗାଡ଼ି ଚଲାଇବା ପାଇଁ ବହୁତ ଅସୁବିଧା ହେବ। ଏପରି ଭାବି ଟ୍ରକକୁ ସ୍ପିଡରେ ଚଲାଇଲା ବେଳେ ମୋ କଣ୍ଡକ୍ଟର କହିଲା, ଆରେ ପବିତ୍ର ଭାଇ, ଦିନସାରା ମୁଁ ଆଜି କାମ କରି ଥକି ଯାଇଥିବାରୁ ମୋତେ ବହୁତ ନିଦ ଲାଗୁଛି, ତେଣୁ ମୁଁ ଶୋଇପଡ଼ୁଛି। ଆଉ ଯଦି ବେଶୀ କିଛି ଇମର୍ଜେନ୍ସି ପଡ଼ିଲା ତାହେଲେ ମୋତେ ଉଠାଇ ଦେବ। ଏହା କହି କଣ୍ଡକ୍ଟର ଶୋଇପଡ଼ିଲା ଓ ମୁଁ ଟ୍ରକ୍ ଚଲାଇବାରେ ଲାଗିଲି। ଟ୍ରକ୍ ଚଲାଇ କିଛି ବାଟ ଆଗକୁ ଯାଇଛି କି ନାହିଁ ମୋତେ ମଧ୍ୟ ଜୋରରେ ନିଦ ଲାଗିଲା, କାରଣ ମୁଁ ମଧ୍ୟ ଦିନସାରା ଆଜି ଟ୍ରକ୍ ଚଲାଇ ବହୁତ ଥକି ଯାଇଥିଲି। ହେଲେ କଣ୍ଡକ୍ଟର ଚେଇଁଥିଲା ବେଳେ ତାର ମୋର କଥା ହୋଇ ମୋତେ ନିଦ ଲାଗୁନଥିଲା। କିନ୍ତୁ ଏବେ କଣ୍ଡକ୍ଟର ଶୋଇପଡ଼ିଥିବାରୁ ମୋତେ ନିଦ ଲାଗୁଥାଏ। ହେଲେ ମୁଁ ମୋର ନିଦକୁ କଣ୍ଟ୍ରୋଲ କରି ଆଗେଇ ଚାଲିଲି। ନିଦ କଣ୍ଟ୍ରୋଲ କରି ଟ୍ରକ୍ ଚଲାଉଥିବାରୁ ଧୀରେ ଧୀରେ ମୋ ମୁଣ୍ଡ ବିନ୍ଧିବାକୁ ଲାଗିଲା ଓ ମୋ ଆଖି ଧୀରେ ଧୀରେ ବୁଜି ହେବାକୁ ଲାଗିଲା। ତେଣୁ ନିଦ ଆଉ କଣ୍ଟ୍ରୋଲ ନ କରିପାରି ଟ୍ରକକୁ ରାସ୍ତାରେ ଗୋଟେ ସାଇଡରେ ଲଗାଇ ଶୋଇପଡ଼ିଲି। ଶୋଇବାର ଗୋଟେ ଘଣ୍ଟା ପରେ ମୁଁ ଯେଉଁଠାରେ ନେଇ ମାଲ ପହଞ୍ଚାଇବାର ଥିଲା ସେଠିକାର ମାଲିକ ମୋତେ କଲ୍ କରି କହିଲା, ଆରେ ଭାଇ, କେତେବେଳେ ବାଲି ଆଣି ପହଞ୍ଚାଇବ? ସମୟ ଆସି 1:10 ହେଲାଣି। ଏକଥାରେ ମୁଁ କହିଲି, ଆଜ୍ଞା ଆଉ ଘଣ୍ଟେ ଲାଗିବ। ଟ୍ରକର କିଛି ପ୍ରୋବ୍ଲେମ୍ ହେତୁ ମାଲ ପହଞ୍ଚାଇବାରେ ଟିକେ ଡେରି ହୋଇଗଲା। ଏହା କହି ଟ୍ରକରେ ରଖିଥିବା ପାଣିରେ ମୋ ମୁହଁ ଧୋଇ ନିଦକୁ ଭାଙ୍ଗିଲି ଓ କଣ୍ଡକ୍ଟରକୁ ପାଣି ଛାଟି ଉଠାଇ କହିଲି, ଆରେ ବହୁତ ଶୋଇବା ହୋଇଗଲା, ଏବେ ମୁହଁ ଧୋଇ ନିଦ ଭାଙ୍ଗ ଓ ମୋ ସହ କଥା ହେବାକୁ ଲାଗ। ଏହା କହିଲା ପରେ କଣ୍ଡକ୍ଟର ମଧ୍ୟ ନିଜ ମୁହଁକୁ ପାଣିରେ ଧୋଇଲା। ତାପରେ ମୁଁ ଟ୍ରକ୍ ଚଲାଇବାରେ ଲାଗିଲି। ଟ୍ରକ୍ ଚଲାଇଲା ବେଳେ ବର୍ତ୍ତମାନ ଆମେ ଗଞ୍ଜାମର ଯେଉଁ ଗାଉଁଲି ରାସ୍ତାରେ ଥିଲୁ ତା ବିଷୟରେ ମୁଁ ବହୁତ ଭୂତ କାହାଣୀ ଆଗରୁ ଶୁଣିଛି ଓ ୟୁଟ୍ୟୁବରେ ଦେଖିଛି ମଧ୍ୟ। ଏକରେ ଅଧିକ ରାତି ସାଙ୍ଗକୁ ଏ ରାସ୍ତାରେ କେହି ନଥିବାରୁ ମୋତେ ବାରମ୍ବାର ସେ ଭୂତ କାହାଣୀ ମନେ ପଡ଼ି ବହୁତ ଡର ଲାଗୁଥାଏ। ତେଣୁ ସେ କଥାକୁ ନ ମନେ ପଡ଼ିବା ପାଇଁ କଣ୍ଡକ୍ଟର ସହ ରାମାୟଣ ଓ ମହାଭାରତ କଥା ହେବାକୁ ଲାଗିଲି। ଏପରି କଥା ହୋଇ କିଛି ବାଟ ଆଗକୁ ଯାଇଛି କି ନାହିଁ ହଠାତ୍ ଆମ ଟ୍ରକ୍ ଭିତରକୁ କିଛି ମାଛି ପଶିବାର ଲାଗିଲେ। ଏହା ଦେଖି ମୁଁ କଣ୍ଡକ୍ଟରକୁ କହିଲି, ଆରେ ଜଙ୍ଗଲ ଭିତରୁ କିଛି ମାଛି ଆସି ଟ୍ରକ୍ ଭିତରେ ପଶିବାରୁ ଟ୍ରକ୍ ଚଲାଇବାର ଅସୁବିଧା ହେଉଛି, ତେଣୁ ତୁ ଟ୍ରକ୍ର ଝରକା ଗୁଡ଼ିକୁ ବନ୍ଦ କରିଦେ। ଏହା କହିବା ପରେ କଣ୍ଡକ୍ଟର ଟ୍ରକ୍ର ଝରକା ଗୁଡ଼ିକୁ ବନ୍ଦ କରିଦେଲା। ଟ୍ରକ୍ ଝରକା ବନ୍ଦ କରି କିଛି ବାଟ ଆଗକୁ ଯାଇଛି କି ନାହିଁ ଧୀରେ ଧୀରେ ମାଛି ସଂଖ୍ୟା ବଢ଼ିବାରେ ଲାଗିଲା ଓ ତାପରେ ସେ ମାଛି ଗୁଡ଼ିକ ଆସି ଏତେ ପରିମାଣରେ ଟ୍ରକ୍ ଆଗରେ ବସିଲେ ଯେ ଟ୍ରକ୍ କାଚ ଧୀରେ ଧୀରେ ଫାଟିବାକୁ ଲାଗିଲା। ଏହା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଏକା ସାଥିରେ ଏତେ ମାଛି କୁଆଡ଼ୁ ଆସିଲେ ଓ ଯଦି ଆସିଲେ ସେ ଟ୍ରକ୍ ଉପରେ ବସିଲା ବେଳକୁ ଟ୍ରକ୍ କାଚ ଫାଟୁଛି କାହିଁକି? ଏହା ଦେଖି ଆଉ କିଛି ଉପାୟ ନ ପାଇ ଶେଷରେ ଟ୍ରକ୍ର ୱାଇପର ଅନ୍ କରି ଟ୍ରକ୍ ଜୋରରେ ଚଲାଇବାକୁ ଲାଗିଲି। ଜୋରେ ଜୋରେ ଚଲାଇ କିଛି ବାଟ ଆଗକୁ ଗଲା ପରେ ହଠାତ୍ ମୋର ନଜର ପଡ଼ିଲା ରାସ୍ତା କଡ଼ରେ ଏକ ମଣିଷର ମୃତ ଶରୀର ପଡ଼ିଛି, ଯେଉଁଥିରେ ବହୁତ ସାରା ମାଛି ବସିଛନ୍ତି। ଏହା ଦେଖି ବୁଝିଗଲି ଯେ ମାଛି ଏହି ମୃତ ଶରୀରରୁ ଆସୁଛି ବୋଲି। ଏହା ଦେଖିଲା ପରେ ମୋ ମନ ଭିତରେ ଯେଉଁ ଡର ଥିଲା ତାକୁ କମାଇ ଦେଇ ଟ୍ରକ୍ ଚଲାଇବାରେ ଲାଗିଲି। ଟ୍ରକ୍ ଚଲାଇ 5ରୁ 10 ମିନିଟର ରାସ୍ତା ପାରି ହୋଇଛି କି ନାହିଁ ହଠାତ୍ ମୋର ନଜର ପଡ଼ିଲା ଟ୍ରକ୍ ଠାରୁ କିଛି ଦୂରକୁ। ମୁଁ ଦେଖିଲି ଆଗରେ ସେଇ ପଚିଯାଇଥିବା ମୃତ ଶରୀରଟି ଛିଡ଼ା ହୋଇ ଆମକୁ କ'ଣ ଗୋଟେ କହୁଛି। ଏହା ଦେଖି ମୁଁ ଓ କଣ୍ଡକ୍ଟର ଡରରେ ଥରଥର କମ୍ପିବାକୁ ଲାଗିଲୁ ଓ ଭାବିବାକୁ ଲାଗିଲୁ ଏପରି ଭୟାନକ ସୁନସାନ ରାସ୍ତାରେ ଭୂତଠାରୁ କିପରି ବଞ୍ଚିବୁ। ଏପରି ଭାବି ଭାବି ଆଉ କିଛି ବାଟ ନ ପାଇବାରୁ ଶେଷରେ ଟ୍ରକ୍କୁ ଜୋରରେ ଚଲାଇ ଛିଡ଼ା ହୋଇଥିବା ସେହି ପଚାମୃତ ଶରୀର ଦେହରେ ବାଡ଼ାଇ ଦେଲି। ଟ୍ରକ୍କୁ ସେହି ପଚାମୃତ ଶରୀର ଦେହରେ ବାଡ଼ାଇଲା ପରେ ସେ ସିଧା ଜଙ୍ଗଲ ଭିତରେ ଯାଇ ପଡ଼ିଲା। ଏହା ଦେଖି ମୁଁ ଭଗବାନଙ୍କୁ ଡାକି ସିଧା ଗାଡ଼ି ଚଲାଇ ଯେଉଁଠାରେ ମାଲ ପହଞ୍ଚାଇବାର ଥିଲା ସେଠି ପହଞ୍ଚିଗଲି। ପହଞ୍ଚିଲା ପରେ ବାଲି ଅନଲୋଡ଼ ହେଲା।
ଅନଲୋଡ୍ ସରିଲା ପରେ ସେଠିକାର ଥିବା ଲୋକଙ୍କୁ ଏକଥା କହିଲି। ଏକଥା ଶୁଣି ଗୋଟେ ଲୋକ କହିଲା, ସେଇ ମୃତ ଶରୀରକୁ ଏଇ 10 ଦିନ ତଳେ ଗୋଟେ ଲୋକ ପକାଇଥିଲା। କିଏ ପକାଇଥିଲା ଆମେ ଦେଖିନୁ, ହେଲେ ସେ ଯେବେଠାରୁ ସେ ମୃତ ଶରୀରକୁ ପକାଇଛି ସେବେଠାରୁ ବହୁତ ଲୋକଙ୍କ ସହ ଏପରି ଭାବେ ଘଟଣା ଘଟୁଛି।